ଦିନେ ଜଙ୍ଗଲରେ ଏକ ଭୟଙ୍କର ସିଂହ ଆସିଲା। ଏହି ସିଂହ ଅତ୍ୟନ୍ତ ଭୟଙ୍କର ଓ ନିଷ୍ଠୁର ଥିଲା। ସେ ଜଙ୍ଗଲରେ ଭୟ ଓ ବିଶୃଙ୍ଖଳା ବିସ୍ତାର କରୁଥିଲା। ଯେତେବେଳେ ହଠାତ୍ ଜଙ୍ଗଲରେ ଏକ ଭୟଙ୍କର ଶବ୍ଦ ଆସିଲା, ସେତେବେଳେ ସମସ୍ତ ପଶୁ ଚିନ୍ତିତ ହେଲେ। ବଣୁଆ ସିଂହ ପଶୁମାନଙ୍କୁ ଭୟଭୀତ କରିବାକୁ ଆସିଥିଲା। ସମସ୍ତେ ଭୟଭୀତ ହୋଇ ନିଜ ଘରେ ଲୁଚି ରହିଲେ। ଏହି ଶବ୍ଦ ଶୁଣି ହରିଣ ମଧ୍ୟ ଭୟଭୀତ ହୋଇ ଜଙ୍ଗଲକୁ ପଳାଇବାକୁ ଚେଷ୍ଟା କଲା। ସିଂହ ଜଙ୍ଗଲର ସମସ୍ତ ପଶୁମାନଙ୍କୁ ଧମକ ଦେଇ ସେମାନଙ୍କୁ କହିଲା ଯେ ବର୍ତ୍ତମାନ ସେ ଜଙ୍ଗଲର ରାଜା ଏବଂ ସମସ୍ତଙ୍କୁ ତାଙ୍କ ଆଶ୍ରୟସ୍ଥଳକୁ ଆସିବାକୁ ପଡ଼ିବ। ସେ ଭାବିବାକୁ ଲାଗିଲେ ଯେ ସିଂହ ବର୍ତ୍ତମାନ ଜଙ୍ଗଲରେ ସମସ୍ତଙ୍କ ଆତଙ୍କରେ ପରିଣତ ହୋଇଛି। ହରିଣ ସମସ୍ତ ପଶୁମାନଙ୍କ ସହିତ ସିଂହକୁ ପରାସ୍ତ କରିବାକୁ ଏବଂ ତାଙ୍କଠାରୁ ମୁକ୍ତି ପାଇବାକୁ ଯୋଜନା କଲେ। ସେମାନେ ସିଂହକୁ ଏକ ଶିକ୍ଷା ଦେବାକୁ ସ୍ଥିର କଲେ। ସମସ୍ତ ପ୍ରାଣୀ ହରିଣ ସହିତ ମିଶି କାମ କରିବା ଆରମ୍ଭ କଲେ। ପ୍ରସ୍ତୁତ ଏବଂ ସାହସରେ ପରିପୂର୍ଣ୍ଣ ପରିଶ୍ରମୀ ହରିଣ ସିଂହ ବିରୁଦ୍ଧରେ ଲଢ଼ିବାକୁ ସ୍ଥିର କଲା। ସେ ନିଜର ପରିଶ୍ରମ ଏବଂ ବୁଦ୍ଧି ସହିତ ସିଂହକୁ ପରାସ୍ତ କରିବାକୁ ଚେଷ୍ଟା କରିବାକୁ ପ୍ରସ୍ତୁତ ଥିଲେ। ପରିଶ୍ରମୀ ହରିଣ ଠେକୁଆ, ମୂଷା ଏବଂ ମାଟି ଖୋଳି ପାରୁଥିବା ପଶୁମାନଙ୍କୁ ଏକ ବଡ଼ ଗାତ ଖୋଳିବାକୁ କହିଲା ଏବଂ ସେମାନେ କିଛି ଦିନ ମଧ୍ୟରେ ଏକ ବିରାଟ ଗାତ ଖୋଳିଲେ। ସେମାନେ ସେହି ଗର୍ତ୍ତକୁ ଘାସରେ ଆଚ୍ଛାଦନ କରି ସିଂହ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଲାଗିଲେ। ସମସ୍ତ ପଶୁମାନଙ୍କୁ ଏକାଠି ଦେଖି ସିଂହ ସେମାନଙ୍କ ଉପରେ ଆକ୍ରମଣ କଲା। ସମସ୍ତ ପ୍ରାଣୀ ଏଠାକୁ ସେଠାକୁ ଦୌଡ଼ିବାକୁ ଲାଗିଲେ। ତାପରେ ହରିଣ ସିଂହ ସମ୍ମୁଖକୁ ଆସି ତାଙ୍କ ପଛରେ ଦୌଡ଼ିବାକୁ ଲାଗିଲା ଏବଂ ତାଙ୍କୁ ସେ ଗର୍ତ୍ତ ନିକଟକୁ ନେଇଗଲା ଏବଂ ଶେଷରେ ସିଂହଟି ସେ ଗର୍ତ୍ତ ମଧ୍ୟରେ ପଡ଼ିଗଲା ଏବଂ ସମସ୍ତ ପ୍ରାଣୀ ବହୁତ ଖୁସି ହେଲେ। ଶେଷରେ ହରିଣ ସିଂହକୁ ପରାସ୍ତ କଲା। ହରିଣ ନିଜର ବୁଦ୍ଧି ସହିତ ସିଂହକୁ ପରାସ୍ତ କଲା। ଶାନ୍ତିର ପରିବେଶ ପୁଣି ଜଙ୍ଗଲକୁ ଫେରିଗଲା। ସମସ୍ତ ପ୍ରାଣୀ ପୁନର୍ବାର ଖୁସି ଏବଂ ନିରାପଦ ଅନୁଭବ କରିବାକୁ ଲାଗିଲେ। ଏହିପରି ଭାବରେ ପରିଶ୍ରମୀ ହରିଣ ନିଜର ପରିଶ୍ରମ ଏବଂ ସଂଘର୍ଷ ମାଧ୍ୟମରେ ସଫଳତା ହାସଲ କଲେ। ଜଙ୍ଗଲରେ ଥିବା ସମସ୍ତଙ୍କୁ ଏକ ବାର୍ତ୍ତା ଦେଲେ ଯେ କଠିନ ପରିଶ୍ରମ ଦ୍ୱାରା ପ୍ରତ୍ୟେକ ଅସୁବିଧା ଦୂର ହୋଇପାରିବ ଏବଂ ହାର ମାନିବ ନାହିଁ। ସେହିଭଳି କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ଜୀବନରେ ଆମର ଲକ୍ଷ୍ୟ ହାସଲ କରିବାକୁ ମଧ୍ୟ ଚେଷ୍ଟା କରିବା ଉଚିତ। ଅସୁବିଧାକୁ ଭୟ କରିବା ଉଚିତ ନୁହେଁ, କିନ୍ତୁ ସେମାନଙ୍କୁ ସାମ୍ନା କରିବା ଓ ସେମାନଙ୍କୁ ଦୂର କରିବାର କ୍ଷମତା ରହିବା ଉଚିତ। ଏହି ପରିଶ୍ରମୀ ହରିଣର କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ବେଳେବେଳେ ସଙ୍କଟରେ ମଧ୍ୟ ଆମେ ନିଜକୁ ନିଜେ ଆତ୍ମସଂଘର୍ଷ କରିବା ଉଚିତ। ଆମେ ଅସୁବିଧା ସମୟରେ ଭୟଭୀତ ହେବା ପରିବର୍ତ୍ତେ ପ୍ରକୃତ ପରିଶ୍ରମ, ବୁଦ୍ଧି ଏବଂ ସାହସ ସହିତ ଆମେ କୌଣସି ବି ଅସୁବିଧାକୁ ଦୂର କରିପାରିବା। ଏହି ମାର୍ଗଦର୍ଶନ ସହିତ ଆମେ ସର୍ବଦା ସଂଘର୍ଷ ଏବଂ ପ୍ରତିବଦ୍ଧତା ସହିତ ଆମର ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରିବା ଉଚିତ।